ना बे पिंटो देखु आम आईचु लक ग्लव्स दे दे ओके सर चल चल నన్ను కాదు బెని అమ్మ నీ పట్టం వీడియో హైలైట్ కింగ్ बाघ कोंडे काम ऊपर जीवु माने 100 टका ऊपर घर अछि बस का चल कोई खाली पड़ी है बढ़िया खाली पड़ी है खाली पड़ी है खाली तो पड़ी है ओ भरी उड़ो तो पूरा सेट हो गया पक्षर बसियो ना होला फोन बिना स्टार्ट गाड़ी गड़ुछि ଏଇଠି ଦେଖୁଛି ସେ ବୁଝିପାରିବେନି ଏଇଠି ଦେଖୁଛି ଗାଡ଼ି ଚାଲୁଛି ଦେଖ ନିଅଣ୍ଟା सीधा ध से आपे ऑटोमेटिक मिल
ଭାଇ ମୋର କିଛି ଛୁଆ ପିଲା କିଛି ସିଏ ବି ଲାଇଭ୍ କରିବ। ମୁଁ ଛାଡ଼ିଦେବି ୟୁଟ୍ୟୁବ ଛାଡ଼ିଦେବି। ତୋର ୟୁଟ୍ୟୁବରେ ହଁ କହୁଛି ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି 2 ଦିନ ପରେ ତୋ ଛାଡୁନୁ ଲିଙ୍କ୍ ଲାଇକ୍ କର। ଯେତିକି ଜଲ୍ଦି ଗାଡ଼ି ଯାଉଛି ଯେମିତି ଗାଡ଼ି ଯେତିକି ବାହାରିଲେ ଭଲ ବା। ଚାବି ପକେଇ ଦେଇଯିବେ। ଧନୀ କାହିଁ ପଳେଇଲା? हर कमी है तो लाज डेंजर बॉडी बहुत जब रही बना पत्थर पत्ता तो केते इनकम डेली केते गेस्ट डेली केते इनकम होते
ସେ ଭିତରେ ଅଛି ବାହାରିବେନି ଏ ବାରଟା ଏ ଯୋଉ ଅପସନ୍ ହେଇଛି ତା କିଡ଼ନୀ ନା କ'ଣ ବାହାରିଛି କିଏ ଅଲ୍ ଫ୍ୟାମିଲି ପଳେଇଛନ୍ତି। ଏଡିଟିଂ କରି ଗୀତ ପଡ଼ିବ ଇଏ ଭିଡ଼ିଓ ଯୋଉ ୟୁଟ୍ୟୁବ୍ ଭିଡ଼ିଓ କର ଗୀତ ମାନେ ତା ବାପା ଏଠି କାମ କରୁଛି ହେଲା ମୋର ସିନା ଗୋଟେ ପ୍ରୋବ୍ଲେମ୍ ହେଇଯିବ ମୁଁ ଯାଉଛି ମୋର କିଛି ନାହିଁ ମୋର ହେଲା 3 ମାସ ଏମିତି ବହୁତ ଜାଣିଛି ଗାଁ ସାରା ସବୁ ଜାଣିଛି ଯୋଉଠି ଯା ମୁଁ ଇଏ କରେ ରଖିକି ତା ବହି ଅଛି କାହିଁକି ହେଲା ହଁ କଟିଯିବ गाड़ी वर्तमान स्टार्ट है पल्ला नहीं जाना पल्ला में ज़्यादा पल्ला बोला कहते अजय रेट पे हमारे गाँव बोले छड़ी अच्छी बढ़िया वीडियो लास्ट तो अच्छा ही खेले जीवा हम कौन नहीं रही ना उड़ी जाते ना उड़ते ना हाँ बाहर कॉलम